ମନେ ଅଛି କି ଛୋଟବେଳର ସେଇ ଅଗଷ୍ଟ 15? ସେତେବେଳେ ସ୍ୱାଧୀନତା ଦିବସ ମୋ ପାଇଁ କେବଳ ଗୋଟିଏ ଛୁଟି ନଥିଲା, ଏହା ଥିଲା ମୋ ପାଇଁ ସବୁଠାରୁ ବଡ଼ ଉତ୍ସବ। ସକାଳୁ ଶୀଘ୍ର ଉଠି, ୟୁନିଫର୍ମ ପିନ୍ଧି, ଜୋତାକୁ ଚମକାଇ, ମନରେ ଏକ ଅଲଗା ଉତ୍ସାହ ନେଇ ମୁଁ ବାହାରି ପଡ଼ୁଥିଲି, କାରଣ ମୁଁ ଥିଲି ଆମ ସ୍କୁଲର ଜଣେ ସ୍କାଉଟ୍। ଆଉ ଅଗଷ୍ଟ 15 ମାନେ ଥିଲା ଜିଲ୍ଲାସ୍ତରୀୟ ପ୍ୟାରେଡ଼। ଅନେକ ସ୍କୁଲ, ଅନେକ ଦଳ, ଅନେକ ସ୍କାଉଟ୍, କିନ୍ତୁ ଆମ ଆଖିରେ ଥିଲା ଗୋଟିଏ ହିଁ ସ୍ୱପ୍ନ, ଆମେ ଜିତିବୁ। ଡ୍ରମ୍ର ତାଳରେ ପାଦ ମିଶାଇ ଚାଲୁଥିଲୁ, କମାଣ୍ଡ ଶୁଣି ଏକା ସାଙ୍ଗରେ ପାଦ ଉଠାଉଥିଲୁ। ସେତେବେଳେ ପ୍ରତ୍ୟେକ ପାଦ ଚାଲିରେ କେବଳ ଶୃଙ୍ଖଳା ନଥିଲା, ଥିଲା ଗର୍ବ, ଥିଲା ସ୍ୱପ୍ନ, ଆଉ ଥିଲା ସ୍କୁଲର ନାଁକୁ ଉଚ୍ଚ କରିବାର ଜିଦ୍। ଆଉ ଯେତେବେଳେ ଘୋଷଣା ହେଲା, ପ୍ରଥମ ପୁରସ୍କାର Saint Xavier's high school, Bharat scout group, ସେ ମୁହୂର୍ତ୍ତଟା ଆଜି ବି ଭୁଲି ହୁଏନି। ଆମ ମୁହଁରେ ହସ, ଆଖିରେ ଗର୍ବ, ଆଉ ହାତରେ ଥିଲା ସେ ପୁରସ୍କାର। ସେଦିନ ଲାଗିଥିଲା ଆମେ କେବଳ ଗୋଟିଏ ପ୍ୟାରେଡ଼ ଜିତି ନଥିଲୁ, ଆମେ ଗୋଟିଏ ସ୍ମୃତି ଜିତିଥିଲୁ। ଆଜି ବର୍ଷ ପରେ ସେ ୟୁନିଫର୍ମ ନାହିଁ, ସେ ପ୍ୟାରେଡ଼ ନାହିଁ, ସେ ସାଙ୍ଗମାନଙ୍କ ଭିଡ଼ ମଧ୍ୟ ନାହିଁ, କିନ୍ତୁ ଅଗଷ୍ଟ 15 ଆସିଲେ ମନ ଆଜି ବି ଶୁଣେ ସେ ଡ୍ରମ୍ର ଶବ୍ଦ, ସେ କମାଣ୍ଡ, ସେ ପାଦ ଚାଲି, ଆଉ ସେ ଛୋଟ ପିଲାଟିର ଗର୍ବିତ ହସ। ସମୟ ଆମକୁ ବଡ଼ କରିଦେଲା, କିନ୍ତୁ କିଛି ସ୍ମୃତିକୁ ସମୟ କେବେ ବି ବଡ଼ କରିପାରିଲା ନାହିଁ, କାରଣ କିଛି ଦିନ କ୍ୟାଲେଣ୍ଡରରେ ନୁହେଁ, ଆମ ହୃଦୟରେ ଲେଖା ହୋଇଯାଏ। ଆଉ ମୋ ପାଇଁ ସେଇ ଦିନଟାର ନାଁ ହେଲା 15 ଅଗଷ୍ଟ। ଜୟ ହିନ୍ଦ।